ତ ଆଜି ସକାଳୁ ସକାଳୁ ଆମେ ସବୁ ଗାଧେଇ ପାଧେଇକି ପଳେଇ ଆସିଥିଲୁ ଏଠି ଖାଇବା ପାଇଁ, ଯେହେତୁ ଆଜି ଶାମ୍ବ ଦଶମୀ ଆଉ ସମସ୍ତଙ୍କର ପତ୍ରରେ ଯେହେତୁ ଖାଇବାକୁ ଦିଆ ହୁଏ। ତ ଆମେ ଫାର୍ଷ୍ଟ ଆମର ଖାଇକି ପଳେଇଥିଲୁ। ତାପରେ ଏଠି କୁନି ମାଇଙ୍କ ଘରକୁ ପଳେଇ ଆସିଥିଲୁ ତାଙ୍କ ଘରେ ଖାଇବା ପାଇଁ। ତ ତାଙ୍କର ବଢ଼ା ହେଉଥିଲା। ତାପରେ ଆମେ ଏଠି ପଳେଇ ଆସିଥିଲୁ ପୋଜ୍ ଦେବା ପାଇଁ, କିନ୍ତୁ ଭିଡ଼ିଓ ହେଇଯାଇଥିଲା। ତାପରେ କିଛି ସମୟ ପରେ ଆମର ବଢ଼ା ହେଇଗଲା ପିଠା ବଣ୍ଟା ହେବା ପାଇଁ। ଆମେ ପିଙ୍କି ଦେବ ମୋର ବସିକି ଏଠି ଚାଟ୍ ଖାଇଦେଇଥିଲୁ। ସେ ତା'ର ବସିକି କ୍ଲାସ୍ କରୁଥିଲା। ତାପରେ କିଛି ସମୟ ପରେ ମୁଁ ତା ଇଏରେ ରିଲ୍ସ ଦେଖୁଥିଲି। ତ ଆଜି ଆମର ଗେଷ୍ଟ ଆସିବାର ଥିଲା। ତାପରେ ଏଠି ପନିର ଆଉ ପୋଟଳ ତରକାରୀ ହେବାର ଥିଲା। ତ ଏଠି ସାଧା ମସଲାରେ ସବୁ ରନ୍ଧା ହେଉଥିଲା। ଏଠି ପେଷ୍ଟ, ମାନେ ସବୁ ମସଲା ବଟା ହେଇକି ରଖା ହେଇଥିଲା। ଏଠି ଟମାଟୋ ଆଉ ଚାରୁମଗଜ ହେରିକା ସବୁ ବଟା ହେଇକି ରଖା ହେଇଥିଲା। ତାପରେ କିଛି ସମୟ ପରେ ଏଠି ଡାଲି ଛୁଙ୍କ ଦିଆ ହେଇଯାଇଥିଲା। ତ ତାକୁ ମୁଁ ବସିକିରି ଟିକେ ଫୁଟଉଥିଲି, ଯେହେତୁ ସିଏ ଟିକେ ଫୁଟି ସାରିଲା ପରେ ହେବ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।